ଚାଲିଛି ନୂଆ ସିନେମା ନନ୍ଦିନୀର ସୁଟିଂ। ନନ୍ଦିନୀ ଫିଲ୍ମ ପ୍ରଡକ୍ସନର ପ୍ରଥମ ଅବଦାନ। ପ୍ରଥମ ଥର ପାଇଁ ଗୋମାତାକୁ ନେଇ ପ୍ରସ୍ତୁତ ହୋଇଛି ସିନେମା। ଏହି ନୂତନ ଡକ୍ୟୁମେଣ୍ଟାରୀ ଓଡ଼ିଆ ଫିଲ୍ମ ନନ୍ଦିନୀ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 15 ଦିନ ଧରି ସୁଟିଂ ହେବାରେ ଲାଗିଛି। ଏହାର କାହାଣୀ ସମ୍ପୂର୍ଣ୍ଣ ଗୋମାତା ଉପରେ ନିର୍ମାଣ କରାଯାଉଛି। ଦୀର୍ଘ ବର୍ଷ ଧରି ଆଶା ଓ ଯୋଜନା କରିଥିଲେ ଓଡ଼ିଶାରେ ଗୋଭକ୍ତମାନେ ଏପରି ଏକ ସିନେମା ପ୍ରସ୍ତୁତ କରିବା ପାଇଁ। ଆଉ ଏହି ଗୋଭକ୍ତମାନେ ଗୋମାତାଙ୍କ ଉପରେ ଏହି ଫିଲ୍ମଟିର ସୁଟିଂ ଆରମ୍ଭ କରିଛନ୍ତି। ଏହା ଛୋଟ ଛୋଟ ପିଲାମାନଙ୍କୁ ଦେଖାଇବା ସହ ନୂତନ ପିଢ଼ିଙ୍କୁ ପରିବର୍ତ୍ତନ କରିବା ପାଇଁ ଏହି ଫିଲ୍ମ ନିର୍ମାଣ କରାଯାଉଛି। ଗୋମାତାଙ୍କ ପ୍ରତି ଭକ୍ତି ସହ ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ ମୁଖ୍ୟତଃ ଏହି ଫିଲ୍ମ ନିର୍ମାଣ କରାଯାଉଛି। ଏହି ଫିଲ୍ମଟିର ସୁଟିଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ। କେନ୍ଦୁଝର ଜିଲ୍ଲାର ଛେନାପଦୀ ଅଞ୍ଚଳରେ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏହି ଫିଲ୍ମର ସୁଟିଂ କରାଯାଉଛି। ହିନ୍ଦୁ ସନାତନ ଧର୍ମରେ ଗୋମାତାଙ୍କୁ ଭଗବାନ ମାନିଥାନ୍ତି, ତେଣୁ ସମସ୍ତେ ଗୋମାତାର ମହାତ୍ମ୍ୟର ବାର୍ତ୍ତା ଦେବାକୁ ନେଇ ଏହି ଫିଲ୍ମଟିର ନିର୍ମାଣ କରାଯାଉଛି ବୋଲି ଗୋଭକ୍ତ ତଥା ଏହି ଫିଲ୍ମର ମୁଖ୍ୟ ରୋଲ୍ ଓ ପ୍ରଡ୍ୟୁସର ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ବିଶ୍ୱାସ କହିଛନ୍ତି। ନନ୍ଦିନୀ ପ୍ରଡକ୍ସନ ଯେଉଁ ପ୍ରଥମ ଅବଦାନ ଏଇଟା ଅଛି, ଆଉ ପ୍ରଥମ ଅବଦାନ ନୁହେଁ, ଇଏ ଗୋମାତାଙ୍କ ଅବଦାନ, ଇଏ ପ୍ରଭୁଙ୍କର ଅବଦାନ। ଦୀର୍ଘ ବର୍ଷର ଆଶା ଥିଲା ଆଉ ଯୋଜନା ଥିଲା, ଆମେ ତ ଫଳପ୍ରସୂ କରୁଛୁ ଓଡ଼ିଶାର ଗୋଭକ୍ତମାନେ ମିଶିକି ଆମେ ଯୋଜନା କରିକି କରିଛୁ ଯେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଗୋଟେ ଇଏ ମୁଭି ଗୋଟେ ଆୱାର୍ଡ଼ ୱିନିଂ ଆୱାର୍ଡ଼ କରିବା ପାଇଁ, ଗୋଟେ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ରେ ପ୍ରତି ସ୍କୁଲ କଲେଜ ମାନ ଛୋଟ ପିଲାମାନଙ୍କୁ ଦେଖିବା ପାଇଁ, ଗୋଟେ ପିଢ଼ିକୁ ବଦଳିବା ପାଇଁ ଯୋଜନା ଅଛି। ଲୋକମାନେ ତ ନିଶ୍ଚିତ ଗ୍ରହଣ କରିବା, ଆମେ ଏଇଥିପାଇଁ ବେସିକାଲି ଆମର ଟିକେ ଡ୍ରାମା ରହୁଛି ଷ୍ଟୋରି, ଆଜିକାର ଷ୍ଟୋରି ନ୍ୟୁ ଇଏ 10-15 ପୂର୍ବ ଷ୍ଟୋରି, ଆଉ ଯେଉଁଠି ଇମୋସନ୍ ଥାଏ, ଗୋଟେ ବଣ୍ଡିଂ ଥାଏ ଇମୋସନ୍ର, ଲୋକମାନେ ସେଇଟାକୁ ଅଧିକ ଭଲ ପାଆନ୍ତି। ଆମେ ସେ ଯେଉଁ ଇମୋସନ୍ ବଣ୍ଡିଂ ସହିତ ଗାଈର ଆଉ ଆମର ଗୋଟେ ମଣିଷର ଭଲ ପାଇବା ସେ ବଣ୍ଡିଂ ରଖିଛୁ ଆମେ। ଏହି ଫିଲ୍ମର ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ହିମାଂଶୁ ଶେଖର ଜେନା। ମୁମ୍ବାଇରେ ରହି ପାଠ ପଢ଼ିବା ସହ ସେଠାରେ ଗୋଟିଏ ସର୍ଟ ଫିଲ୍ମ ସୁଟିଂ କରିଥିଲେ ହିମାଂଶୁ। ଗୋମାତା ଉପରେ ନନ୍ଦିନୀ ଫିଲ୍ମ ସୁଟିଂ ଚାଲିଛି। ହିନ୍ଦୁମାନଙ୍କର 10 ବର୍ଷ ଭିତରେ ଯେପରି ଭଲ ପାଇବା ଥିଲା ତାହା ଏବେ ଦେଖାଯାଉନାହିଁ, ତେଣୁ ନୂତନ ପିଢ଼ିମାନଙ୍କୁ ଗୋମାତାଙ୍କୁ ଭଲ ପାଇବା ଜଣାଇବା ପାଇଁ ଲୋକମାନଙ୍କ ପ୍ରତି ପହଞ୍ଚାଇବା ଗୋଟିଏ ପ୍ରୟାସ କରାଯାଉଛି। ପ୍ରଥମ ଥର ପାଇଁ ଏହି ଗୋମାତାଙ୍କ ଉପରେ ଫିଲ୍ମ ଡାଇରେକ୍ଟର ଖୁସି ବ୍ୟକ୍ତ କରିଛନ୍ତି। ଏ ହିନ୍ଦୁ ସନାତନ ଧର୍ମରେ ଗୋମାତାଙ୍କୁ କିଭଳି ପ୍ରକାର ରକ୍ଷା କରାଯିବ, କିଭଳି ସେବା ଶୁଶ୍ରୂଷା କରିବେ, ଏଇ ଫିଲ୍ମ ମାଧ୍ୟମରେ ଆମେ ଆପଣଙ୍କୁ ବାର୍ତ୍ତା ଦେଉଛୁ। ତେଣୁ ମୋର ବିଶ୍ୱାସ ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଏଇ ଫିଲ୍ମ ଦ୍ୱାରା ଆମର ସମସ୍ତ ତଥ୍ୟ ବୁଝିପାରିବେ ଏବଂ ଗୋମାତାକୁ ସୁରକ୍ଷା ଦେବେ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।